ସାତଶଙ୍ଖ ପୁରୀରୁ ଆୟୁଷ୍ମତୀ ମହାରଣାଙ୍କ ହୃଦୟର କଥା। କବିତାର ଶୀର୍ଷକ ତୁଣ୍ଡବାଇଦ। ନିର୍ଝରଣୀ ପରି ନ ହୁଏ ମୁହିଁ, ନିଷ୍ଠୁର ପଥର ହେବାକୁ ଚାହେଁ। ନିର୍ଝରଣୀ ପରି ନ ହୁଏ ମୁହିଁ, ନିଷ୍ଠୁର ପଥର ହେବାକୁ ଚାହେଁ। ଜୀବନ ଉନ୍ମାଦେ ଅସରନ୍ତି ଆଶା, ମୁଁ ଥୁଣ୍ଟା ଗଛଟିଏ ହେବାକୁ ଚାହେଁ। ଜୀବନ ଉନ୍ମାଦେ ଅସରନ୍ତି ଆଶା, ମୁଁ ଥୁଣ୍ଟା ଗଛଟିଏ ହେବାକୁ ଚାହେଁ। ସୂର୍ଯ୍ୟ କିରଣରେ ବିଦଗ୍ଧ ଶରୀର, ସୂର୍ଯ୍ୟ କିରଣରେ ବିଦଗ୍ଧ ଶରୀର। ଉପଶମ ପାଇଁ ଅମିୟ ଲୋଡ଼େ, ଉତ୍ତପ୍ତ ଜଳର ଉପସ୍ଥିତି ଏଠି ଥୁଣ୍ଟା ଶରୀରକୁ ରକ୍ତାକ୍ତ କରେ। ପୋଥି ଖୋଲି କେବେ ପ୍ରଣୟ ପଢ଼ିନି, ପୋଥି ଖୋଲି କେବେ ପ୍ରଣୟ ପଢ଼ିନି। ତୁଣ୍ଡବାଇଦରେ ମୁଁ ଅତ୍ୟାଚାରୀ। ଜୀବନ ଜଞ୍ଜାଳ ବିଷ ପିଇ ଲାଗେ, ଅନ୍ୟାୟ କିପରି ଦେବି ବାସୋରି। ନୂଆ ନୂଆ ମୁଖା ପ୍ରଦର୍ଶନୀ ଦେଖି, ନୂଆ ନୂଆ ମୁଖା ପ୍ରଦର୍ଶନୀ ଦେଖି ଜୀବନର ପ୍ରତି ଛକେ। ନୂଆ ନୂଆ ମୁଖା ପ୍ରଦର୍ଶନୀ ଦେଖି ଜୀବନର ପ୍ରତି ଛକେ। ସୂକ୍ଷ୍ମ ଇଚ୍ଛା ସାଜେ ମାଙ୍କଡ଼ା ପଥର, ମଣିଷ ଚିହ୍ନିବା ଶିଖେ।